ବହୁତ ଆକ୍ସିଡେଣ୍ଟ ଭାଇ ବହୁତ ହେଉଛି। ତ ନିଜେ ସତର୍କତା ଅବଲମ୍ବନ କରନ୍ତୁ, ତ ନିଜେ ବଞ୍ଚନ୍ତୁ, ଅନ୍ୟ ବି ବଞ୍ଚିବାକୁ ଦିଅନ୍ତୁ। କାହିଁକିନା ବହୁତ ଆକ୍ସିଡେଣ୍ଟ, ମାନେ ଏବେ ନ୍ୟୁଜ୍ ପେପରରେ ଦେଖିବେ ବହୁତ ଆକ୍ସିଡେଣ୍ଟ ହେଉଛି। ଆଉ ଆକ୍ସିଡେଣ୍ଟର ଗୋଟିଏ କାରଣ, ମାନେ ଆକ୍ସିଡେଣ୍ଟର ହେଲା ଗୋଟିଏ କାରଣ କ'ଣ, ଯେଉଁମାନେ ଡ୍ରାଇଭିଂ ଟ୍ରେନିଂ ଯେଉଁ ଯାଉଛନ୍ତି ସେମାନେ କ'ଣ କରୁଛନ୍ତି, ତାଙ୍କ ପାଖରେ ଏଇଠି ଗୋଟେ କ୍ଲଚ୍ ବ୍ରେକ୍ ଥାଏ ଏକ୍ସଟ୍ରା। ତ ସେମାନେ ପ୍ରପରଲି ଶିଖିପାରନ୍ତିନି। ହଁ, ମେଜରମେଣ୍ଟ ଜାଣିଯାଆନ୍ତି କିନ୍ତୁ କ୍ଲଚ୍ ବ୍ରେକ୍ର ଆଡ଼ଜଷ୍ଟମେଣ୍ଟଟା ଶିଖିପାରନ୍ତିନି। ତ କ୍ଲଚ୍ ବ୍ରେକ୍ର ଆଡ଼ଜଷ୍ଟମେଣ୍ଟଟା ନ ଶିଖିକିରି ସେମାନେ କ'ଣ କରନ୍ତି, ସାମ୍ନାର ପର୍ସନ୍ ଯେଉଁ ଗାଡ଼ିଟା ଥିବ ସେଇଠି ନେଇକି ଢୁକେଇ ଦିଅନ୍ତି। ତ ସେଠି ଗୋଟେ ଆକ୍ସିଡେଣ୍ଟ ହେଲା। ତ ଏଇଭଳିଆ ନିଜେ ଗାଡ଼ି ଶିଖିବାକୁ ହେଲେ, ମାନେ ଯେଉଁଟା ଭଲସେ ଶିଖିବାର ଅଛି, ତ ନିଜେ କିଣନ୍ତୁ। ସେକେଣ୍ଡ ହ୍ୟାଣ୍ଡ ହଉ ପଛେ, ଧଡ଼ଧଡ଼ିଆ ଗାଡ଼ି ହଉ ପଛେ କିଣନ୍ତୁ, ନିଜ ଗାଡ଼ିରେ ଶିଖନ୍ତୁ। ନାଇଁ ତ ପର ଗାଡ଼ିରେ ବି ଶିଖିବାଟା ଉଚିତ ନୁହେଁ। କାହିଁକିନା ସିଏ ବି ଗୋଟେ ଗାଡ଼ିଟା କିଣିଦେବ, ଯାହା ଗାଡ଼ିରେ କିଣିଲେ ଟିକେ ନାକୁ ସ୍କ୍ରାଚ୍ ହେଇଗଲେ ଯାହାକୁ ନାହିଁ ତାକୁ ଗାଦିବ, ସେଇଟା ନାହିଁ। ତ ଯଦି ଗାଡ଼ି କିଣିବାର ଅଛି, ମାନେ ଗାଡ଼ି କିଣିବାର ଅଛି, ଶିଖିବାର ଅଛି, ଗାଡ଼ି କିଣିକିରି ଶିଖନ୍ତୁ। ସେମିତି ଶିଖିଲେ ଶିଖିପାରିବେନି। ଯେଉଁ ଡ୍ରାଇଭିଂ ଟ୍ରେନିଂ ସ୍କୁଲ ଏଥିରେ ଜମା ଶିଖିପାରିବେନି ଆପଣ। କାହିଁକିନା ମେଜରମେଣ୍ଟଟା ଶିଖିଯିବେ, ହଁ ମେଜରମେଣ୍ଟଟା ବତେଇଦେବେ କି ଇଏ ସିଏ ଯାହା ବି, କିନ୍ତୁ ମେନ୍ ନିଜର କ୍ଲଚ୍ ବ୍ରେକ୍ ଆକ୍ସିଲେଟର ଏଇଟା ଆପଣ ଜାଣିছে ଠିକ୍ ସେ ଜାଣିପାରିବେ। କାହିଁକିନା ଠିକ୍ ଆପଣ ୟୁଜ୍ ଯେଉଁଟା କରୁଛନ୍ତି ସେଟା ବ୍ରେକ୍ ଆକ୍ସିଲେଟର ତାଙ୍କ ପାଖରେ ତ ବ୍ରେକ୍ କ୍ଲଚ୍ ସିଏ ସେଇଟା ମ୍ୟାନେଜ୍ କରିଦେବେ। ତ ଆପଣ କେମିତି ଜାଣିବେ? ତ ସେଇ ହିସାବରେ ଗାଡ଼ି ସବୁ ମାନେ ଡ୍ରାଇଭିଂ ଟ୍ରେନିଂଠୁ ଶିଖିକିରି ନା ଆମର ପ୍ରପରଲି ଗାଡ଼ି ଚଲା ହେଇଗଲା ଏହା କହିକିରି ଗାଡ଼ି କିଣି ଦେଉଛନ୍ତି, ପର ମୋଟର ଭିତରେ କିଣି ଦେଉଛନ୍ତି, ତାପରେ ନେଇକି ଗାଡ଼ି ବାଡ଼େଇ ଦେଉଛନ୍ତି। এইଭଳିଆ ପରିସ୍ଥିତି।